ଏ ମଠ ଏକ ଗୁପ୍ତ ମଠ, ମାଳିକା ବର୍ଣ୍ଣିତ ମଠ, କିନ୍ତୁ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ପଣ୍ଡିତ ମାନେ ଏହାକୁ ପାଇବା ଏତେ ସହଜ କଥା ନୁହେଁ, କାରଣ ଏହା ସୂକ୍ଷ୍ମର ସର୍ବଶ୍ରେଷ୍ଠ ସ୍ଥାନ। ନମସ୍କାର, ଶ୍ରୀ ନିରାକାର ଆଶ୍ରମ କୁଆଖିଆ ଯାଜପୁରକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏ ମଠ ଏ ସଂସାରରେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ପ୍ରତିଷ୍ଠା କରାଯାଇଅଛି। ଏ ମଠ ଯୁଗ କାର୍ଯ୍ୟର ସମସ୍ତ ନିର୍ଣ୍ଣୟ ଏହି ସ୍ଥାନରେ କରାଯାଉଅଛି, ଅର୍ଥାତ୍ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ନିମିତ୍ତ ଆଗାମୀ ଦିନମାନଙ୍କରେ ଯେଉଁ ଯୁଗଧ୍ୱଂସ ଲୀଳାର ଆରମ୍ଭ ହେବାକୁ ଯାଉଅଛି, ସେ ଯୁଗଧ୍ୱଂସ ଲୀଳାର ସମସ୍ତ କାର୍ଯ୍ୟ ଏହି ସ୍ଥାନରୁ ହିଁ ଅଗ୍ରସର କରାଯାଉଅଛି। ଅତ୍ୟନ୍ତ ଗୁପ୍ତ ଭାବରେ ଭିନ୍ନ ଭିନ୍ନ ବ୍ରହ୍ମଯଜ୍ଞ, ଦେବଯଜ୍ଞ ଏବଂ ମାତୃଯଜ୍ଞ ମାଧ୍ୟମରେ ଏ ସ୍ଥାନରେ ଭିନ୍ନ ଭିନ୍ନ ଶକ୍ତିମାନଙ୍କୁ ତାଙ୍କର ଦାୟିତ୍ୱ ପ୍ରଦାନ କରାଯାଇଅଛି। ସେଇ ଦାୟିତ୍ୱକୁ ସେମାନେ ଅଗ୍ରସର କରି ଏ ସଂସାରରେ ଯେଉଁ ଅନ୍ୟାୟ ଅନୀତିମାନ ହେଉଅଛି, ଯେଉଁ କଳିଯୁଗର କାର୍ଯ୍ୟମାନ ହେଉଅଛି, ସେ କଳିରୁ ସତ୍ୟକୁ କିପରି ଭାବରେ ହୋଇପାରିବ, ସେ ସମସ୍ତ ଲୀଳା ସେମାନେ କରିବେ। ଯେହେତୁ ମାନବ ପକ୍ଷରେ ଏହା ସମ୍ଭବ ନୁହେଁ, ତେଣୁ ସୂକ୍ଷ୍ମରୁ ସର୍ବଶ୍ରେଷ୍ଠ ଶକ୍ତି ମାନଙ୍କୁ ଆଗମନ କରାଯାଇ ଏଇ ଯଜ୍ଞ ମାଧ୍ୟମରେ ସେମାନଙ୍କୁ ସୂକ୍ଷ୍ମର ସର୍ବଶ୍ରେଷ୍ଠ ଶକ୍ତି ଶ୍ରୀ ନିରାକାର ବ୍ରହ୍ମଙ୍କ ସୂକ୍ଷ୍ମ ଇଚ୍ଛାରେ ପ୍ରଭୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରୁଅଛନ୍ତି। ମହାପ୍ରଭୁ ଶ୍ରୀ ନିରାକାର ବ୍ରହ୍ମଙ୍କର ସର୍ବଶ୍ରେଷ୍ଠ ବ୍ରହ୍ମ ମନ୍ଦିର ଏହି ମଠରେ ପ୍ରତିଷ୍ଠିତ କରାଯାଇଅଛି ଏବଂ ତାଙ୍କରି ଇଚ୍ଛାରେ ଏ ସଂସାରରେ ସମସ୍ତ ଲୀଳାମାନ ଅଗ୍ରସର କରାଯାଉଅଛି। ଆଦିମାତା ଯୋଗମାୟା ଏହି ସ୍ଥାନରେ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ତାଙ୍କର ସୂକ୍ଷ୍ମ ତଥା ସ୍ଥୂଳ ପରିଚାଳନାରେ ମାତୃଶକ୍ତି ମାନଙ୍କର ପ୍ରତ୍ୟକ୍ଷ କାର୍ଯ୍ୟରେ ଏ ସଂସାରରେ ଏଇ ଦିବ୍ୟ ଲୀଳା ଅଗ୍ରସର କରାଯାଉଅଛି। ତେଣୁ ଏ ମଠ ଏକ ଗୁପ୍ତ ମଠ, ମାଳିକା ବର୍ଣ୍ଣିତ ମଠ, କିନ୍ତୁ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ପଣ୍ଡିତ ମାନେ ଏହାକୁ ପାଇବା ଏତେ ସହଜ କଥା ନୁହେଁ, କାରଣ ଏହା ସୂକ୍ଷ୍ମର ସର୍ବଶ୍ରେଷ୍ଠ ସ୍ଥାନ ଏବଂ ଯେତେବେଳେ ବି ଯୁଗ କାର୍ଯ୍ୟର କୌଣସି ସମୟ ଆଗମନ କରେ, ସେତେବେଳେ ସମସ୍ତ କାର୍ଯ୍ୟ ଗୁପ୍ତ ଭାବରେ ହିଁ ହୋଇଥାଏ, କାରଣ ଲୋକଲୋଚନକୁ ଆସିଲେ ହୁଏତ ସେ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ ହୋଇଥାଏ। ତେଣୁ 2020 ମସିହାରୁ ନେଇ 2025 ମସିହା ଅଦ୍ୟାବଧି ସେଇଭଳି ଭାବରେ ବହୁ ଗୁପ୍ତ କାର୍ଯ୍ୟକୁ ଏହି ସ୍ଥାନରୁ ଅଗ୍ରସର କରାଯାଇ ସାରିଛି। ସମସ୍ତ ଶକ୍ତିମାନେ ନିର୍ଦ୍ଦେଶାୟିତ ହୋଇସାରିଛନ୍ତି, ସେମାନେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଏ ସମାଜରେ ସତ୍ୟ ଧର୍ମ ନିଶ୍ଚିତ ପ୍ରତିଷ୍ଠା ହେବ। ଆଗାମୀ ଦିନମାନଙ୍କରେ ଏ ମଠ ଏ ସାରା ବିଶ୍ୱରେ ନିଶ୍ଚିତ ଭାବରେ ଖ୍ୟାତି ଅର୍ଜନ କରିବ, କାରଣ ଏ ସଂସାରରେ ଏହି ସ୍ଥାନ ଠାରୁ ଆଉ ବଡ଼ ସ୍ଥାନ କିଛି ନାହିଁ। କାରଣ ଜାଣିବା ନ ଜାଣିବା ସେଟା ଅଲଗା କଥା, କିଏ କେତେ ବାଟ ଜ୍ଞାତ ହଉଛି ସେଟା ତାର ବୁଦ୍ଧି ବିବେକ, କିନ୍ତୁ ସତ୍ୟ ହଉଛି ଏଇଟା କେ ଏ ସଂସାରରେ ଏଇ ସ୍ଥାନ ବ୍ୟତିରେକ ଅନ୍ୟ କୌଣସି ସ୍ଥାନରେ ମୁକ୍ତି ହୋଇପାରିବ ନାହିଁ।